Good evening class. ଆଜି ଆମେ ବିଜୁ ପଟ୍ଟନାୟକ ଏଣ୍ଡ his ଡାକୋଟାସ୍ର SCP 2 ପଢ଼ିବା। ଏହାପରେ ହାର୍ଡ଼ୱାର୍ଡ଼ସ୍ କ'ଣ ରହିଛି ତାହା ଲେଖିବା। ଦେନ୍ SCP 1 କ'ଣ ପଢ଼ା ହେଇଥିଲା ଡିସ୍କସନ୍ କରିବା। ତାପରେ SCP 2 ବୁଝିବା। ଏବେ SCP 2 ଥରେ ରିଡ଼ିଂ କରିନେବା। ପ୍ରଥମେ ଦେଇଛି, Many of Biju's adventures in air were in fact with his Dakotas only. He, with his Dakota that he got from Panagarh, flew to Indonesia and brought back the Indonesian leaders when the Dutch planes were flying around to shoot his aircraft down. During the war in Kashmir with Pakistan, he also supplied necessary things to Indian soldiers with his Dakota. For his contribution to Indonesian independence, the government of Indonesia has honored him with the title of Bhumiputra, the son of the soil, and one of the Dakotas is kept in Indonesia in the memory of Biju even today. This is what Biju Patnaik himself told about one of his daredevil experience with his Dakota to Mr. Dhir, who did research on Biju and his Dakotas. One day, Biju was inside the cockpit of one of his Dakotas and was about to fly off. A ground staff rushed to him and said, "Sir, something is leaking from the aircraft." Biju did not bother to get down and was still in the cockpit. He ordered the ground staff, "Get me some of the leaking thing." The ground staff brought some. Biju tasted the liquid and took off. Probably Biju must have consulted his Dakota in this regard at the time, as he considered them as living beings, and his Dakota must have told him, "Nothing, let's go." ଏବେ ଯାହା ଯାହା ନ୍ୟୁ ୱାର୍ଡ଼ସ୍ ରହିଛି ତାହା ଲେଖିନେବା। ପ୍ରଥମେ ରହିଛି ନେସେସରୀ, ଅର୍ଥାତ୍ ଆବଶ୍ୟକୀୟ। ଯେଉଁ ଜିନିଷ ଅଧିକ ଆବଶ୍ୟକ ଆମମାନଙ୍କୁ, ତାହାକୁ କୁହାଯାଏ ନେସେସରୀ। ନେକ୍ସଟ ରହିଛି କଣ୍ଟ୍ରିବ୍ୟୁସନ୍ସ, ମାନେ ଅଂଶଦାନ। Honoured, HONOURED, ଅର୍ଥାତ୍ ସମ୍ମାନର ସହ। କକପିଟ୍, ବିମାନ କର୍ମଚାରୀଙ୍କ ପ୍ରକୋଷ୍ଠ, ମାନେ ପାଇଲଟ ମାନେ ଯେଉଁ ସ୍ଥାନରେ ତାଙ୍କର ଯେଉଁ ରୁମ୍ ଥାଏ, ଅଫିସ୍ ରୁମ୍ ଥାଏ, ତାହାକୁ କୁହାଯାଏ କକପିଟ୍। ପ୍ରୋବାବ୍ଲି, ପ୍ରାୟତଃ। କନସଲ୍ଟେଡ୍, ମାନେ ପରାମର୍ଶ ଦେଲେ। ତ ଏବେ ହାର୍ଡ଼ୱାର୍ଡ଼ ସବୁ ଲେଖା ସରିଲା। ଏବେ ମନେ ପକାଇବା, ଆମେ SCP 1 କ'ଣ କ'ଣ ପଢ଼ିଥିଲେ ନା, SCP 1ରେ ପଢ଼ିଥିଲେ ଯେ ବିଜୁ ପଟ୍ଟନାୟକ ତାଙ୍କର ଫର୍ଷ୍ଟ ଡାକୋଟାକୁ କିପରି ଆଣିଥିଲେ ନା, ତାଙ୍କୁ ଡେୟାର ଡେଭିଲ୍ ଏବଂ ରିସ୍କ ଟେକର୍ ମଧ୍ୟ କୁହାଯାଉଥିଲା ଏବଂ ତାଙ୍କ ଡାକୋଟାକୁ ରାଣା ପ୍ରତାପଙ୍କର ଚେତକ ସହିତ କମ୍ପେୟାର କରାଯାଉଥିଲା ଏବଂ ତୁଳନା କରାଯାଉଥିଲା। ବିଜୁ ପଟ୍ଟନାୟକଙ୍କୁ ରାଣା ପ୍ରତାପଙ୍କ ସହିତ ତୁଳନା କରାଯାଇଛି। ତ ବିଜୁ ପଟ୍ଟନାୟକ ତାଙ୍କର ଫର୍ଷ୍ଟ ଡାକୋଟା କିପରି ଆଣିଥିଲେ, କେଉଁଠୁ ଆଣିଥିଲେ ନା, କୋଲକାତାର ପାଖରେ ରହିଛି ପାନାଗଡ଼, ସେଠାରୁ ସେ ନିଜର ଫାର୍ଷ୍ଟ ଡାକୋଟା ଆଣିଥିଲେ। ନିଜର ଭୁବନେଶ୍ୱର ଫ୍ଲାଇଂ କ୍ଲବ୍ ପାଇଁ ଡାକୋଟା ଆଣିଥିଲେ ନା, ଯେଉଁଠି ଥିଲା ସେଠି ଆମେରିକାନ୍ ଏୟାରବେସ୍ରୁ ତାଙ୍କେ ଆଣିଥାନ୍ତେ। ତ ସେଠି ପ୍ଲେନ୍ ଗୁଡ଼ିକ ମାନେ ଆଉ ବ୍ୟବହାର ହେଉନଥିଲା। ପୂର୍ବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ବ୍ୟବହାର ହେଉଥିଲା। ଯେହେତୁ ବିଶ୍ୱଯୁଦ୍ଧ ସରିଗଲା, ତେଣୁ ସେଥିପାଇଁ ଆଉ ବ୍ୟବହାର ହେଲା ନାହିଁ। ତେଣୁ ବିଜୁ ପଟ୍ଟନାୟକ ଗଲେ ସେଠୁ ଗୋଟେ ଡାକୋଟା ଆଣିବାକୁ। ଯେତେବେଳେ ଡାକୋଟା ଆଣିବାକୁ ଗଲେ, ନିଜର ଫାର୍ଷ୍ଟ ଡାକୋଟା, ସେତେବେଳେ ତାଙ୍କ ଫ୍ରେଣ୍ଡସ୍ ଆସି ତାଙ୍କୁ ରିକ୍ୱେଷ୍ଟ କରିଲେ, ନାହିଁ, ତୁମେ ଆଜି ପ୍ଲିଜ୍ ଏମିତି ଏରୋପ୍ଲେନ୍ରେ ଯାଅନି ପାନାଗଡ଼। କାହିଁକି ନା, ଗୋଟେ ବଡ଼ ବାତ୍ୟା ଆସୁଛି। ଏହି ସମୟରେ ଫ୍ଲାଏ କରିବା, ମାନେ ଉଡ଼ାଜାହାଜ ଚଲେଇ ଯିବା ଠିକ୍ ହେବ ନାହିଁ। ଆକ୍ସିଡେଣ୍ଟ ମଧ୍ୟ ହୋଇପାରେ, ଜୀବନ ପ୍ରତି ବିପଦ ଅଛି। କିନ୍ତୁ ବିଜୁ କ'ଣ କହିଲେ ନା, ଇଗ୍ନୋର କରି ତାଙ୍କର ସତର୍କ ବାଣୀକୁ ନିଜ ଫ୍ରେଣ୍ଡଙ୍କର, ତାଙ୍କୁ କ'ଣ କହିଲେ ନା, ଏଇଟା ବିଜୁଙ୍କର ପ୍ଲେନ୍, ଯିଏକି ବାତ୍ୟା ସମୟରେ ହିଁ ଉଡ଼ିବା ପାଇଁ ମାନେ ତିଆରି ହୋଇଛି। ସେହିପରି କହି ସେ ପଳେଇଲେ ପାନାଗଡ଼। ପାନାଗଡ଼ରେ ରହି ସେ ନିଜ ଡାକୋଟାକୁ, ମାନେ ପୁରୁଣା ଥିବା ଡାକୋଟାକୁ ଠିକ୍ ସେ ରିପେୟାର କଲେ ଏବଂ ସଠିକ୍ ଭାବେ ନିଜ ଡାକୋଟା ଧରି ଭୁବନେଶ୍ୱରରେ ପହଞ୍ଚିଲେ। ତ ଏବେ SCP 2ରେ ତାଙ୍କ ଡାକୋଟା ସହିତ ଆଉ କ'ଣ କ'ଣ ବଢ଼ିଆ ଆଡ଼ଭେଞ୍ଚରସ୍ ଏକ୍ସପିରିଏନ୍ସ ରହିଛି ପଢ଼ିବା। Many of Biju's adventures in air were in fact with his Dakotas only. ତ ବିଜୁ ପଟ୍ଟନାୟକ ମାନେ ଆକାଶ ଉପରେ ଯେତେ ମଧ୍ୟ ତାଙ୍କର ବେଶୀ ଆଡ଼ଭେଞ୍ଚର, ମାନେ ଯାହା ବି ଅନୁଭୂତି ରହିଛି, ମଜାଦାର ଅନୁଭୂତି ରହିଛି, ଅଧିକାଂଶ ତାଙ୍କର ଡାକୋଟା ସହିତ ହିଁ ସବୁ ଏକ୍ସପିରିଏନ୍ସ ରହିଛି। He, with his Dakota that he got from Panagarh, flew to Indonesia and brought back the Indonesian leader when the Dutch planes were flying around to shoot his aircraft down. ତ ସେ ଡାକୋଟାରେ ଆଉ କ'ଣ କରିଥିଲେ ନା, ଯେଉଁ ଡାକୋଟାକୁ ସେ ପାନାଗଡ଼ରୁ ଆଣିଥିଲେ, ତାଙ୍କ ପ୍ରଥମ ଡାକୋଟାକୁ ସେ ଇଣ୍ଡୋନେସିଆ ପର୍ଯ୍ୟନ୍ତ ଉଡ଼େଇକି ନେଇଥିଲେ। କାହିଁକି ନେଇଥିଲେ ନା, ସେତେବେଳେ ସେ ଇଣ୍ଡୋନେସିଆ ଲିଡରକୁ ଇଣ୍ଡିଆକୁ ବଞ୍ଚେଇକି ଆଣିଥିଲେ। କାହାଠାରୁ? ସେ ଇଣ୍ଡୋନେସିଆ ଲିଡରକୁ ସେତେବେଳେ ଆକାଶ ପଥରେ ଉଡ଼େଇ ଆଣିଥିଲେ, ଯେତେବେଳେ ସେଠି ଡଚ୍ ପ୍ଲେନ୍, ଡଚ୍ ମାନଙ୍କର ପ୍ଲେନ୍ ହିଁ ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ। ମାନେ ବିଜୁଙ୍କ ଡାକୋଟାକୁ ଡଚ୍ ମାନଙ୍କ ପ୍ଲେନ୍ ମାରିବାକୁ ଚେଷ୍ଟା କରୁଥିଲେ। ସେଥିମଧ୍ୟରେ ହିଁ ସେ ଇଣ୍ଡୋନେସିଆ ଲିଡରକୁ ନିଜର ଏୟାରକ୍ରାଫ୍ଟରେ ବସେଇ ଆଣିଲେ, ବହୁତ ସୁରକ୍ଷିତ ଭାବେ ଆଣିଥିଲେ। ଆଉ କ'ଣ କ'ଣ କରିଥିଲେ ଡାକୋଟା ସହିତ? During the war in Kashmir with Pakistan, he also supplied necessary things to Indian soldier with his Dakota. ଯେତେବେଳେ ଇଣ୍ଡିଆ ମାନେ କାଶ୍ମୀର ତରଫରୁ କାଶ୍ମୀର ଏବଂ ପାକିସ୍ତାନରେ ଯୁଦ୍ଧ ଚାଲିଥିଲା, ସେତେବେଳେ ସେ ଇଣ୍ଡିଆନ୍ ସୋଲଜର ମାନେ ଭାରତୀୟ ସୈନ୍ୟବାହିନୀକୁ ନିଜ ଡାକୋଟା ସାହାଯ୍ୟରେ ଯାହା ଯାହା ସବୁ ଆବଶ୍ୟକୀୟ ଯୁଦ୍ଧ ସାମଗ୍ରୀ ରହିଛି, ତାହାର ସପ୍ଲାଏ ମଧ୍ୟ କରୁଥିଲେ ନିଜ ଡାକୋଟା ସାହାଯ୍ୟରେ। For his contribution to Indonesian independence, the government of Indonesia has honored him with the title of Bhumiputra. ତ ତୁମ ଏ ନିଶ୍ଚୟ ନିଜ ନିଶ୍ଚୟ ଶୁଣିଥିବ ନାଁଟି, ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ଉପାଧି ଦିଆଯାଇଛି। ତ କିଏ ଦେଇଥିଲେ ନା, ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ହିଁ ଦେଇଥିଲେ। ଏବେ ଆମେ ପୂର୍ବରୁ ଦେଖିଲେ ନା, ଇଣ୍ଡୋନେସିଆ ଲିଡରକୁ ସେ ବଞ୍ଚେଇକି ଆଣିଥିଲେ। ତ ସେହି ମାନେ ଇଣ୍ଡୋନେସିଆର, ଆମର ଯେଉଁ ଭାରତ ସ୍ୱାଧୀନ ହେଇଛି, ସେପରି ଇଣ୍ଡୋନେସିଆ ମଧ୍ୟ ସ୍ୱାଧୀନ ହେବା ସମୟରେ ବିଜୁ ପଟ୍ଟନାୟକ ସାହାଯ୍ୟ କରିଥିବାରୁ ତାଙ୍କର ସମ୍ମାନ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କୁ କିପରି ଏକ ଟାଇଟଲ୍, ବହୁତ ବଢ଼ିଆ ଉପାଧି ଦେଇଥିଲେ। କ'ଣ? ଭୂମିପୁତ୍ର। ଏହାର ଅର୍ଥ ହେଉଛି କ'ଣ ଇଂରେଜୀରେ? The son of the soil. ଏହି ଟାଇଟଲ୍ କିଏ ଦେଇଥିଲେ ନା, ଇଣ୍ଡୋନେସିଆନ୍ ଗଭର୍ଣ୍ଣମେଣ୍ଟ ବିଜୁ ପଟ୍ଟନାୟକଙ୍କୁ ଦେଇଥିଲେ। And one of the Dakota is kept in Indonesia in the memory of Biju even today. ଏବଂ ଯେହେତୁ ଏତେ ବଡ଼ ସାହାଯ୍ୟ କରିଥିଲେ ସ୍ୱାଧୀନତା ପାଇଁ, ଏବେ ପର୍ଯ୍ୟନ୍ତ ବିଜୁଙ୍କର ଗୋଟିଏ ଡାକୋଟା ଇଣ୍ଡୋନେସିଆରେ ମେମୋରି ମାନେ ସ୍ମାରକୀ ହିସାବରେ ଏବେ ପର୍ଯ୍ୟନ୍ତ ଇଣ୍ଡୋନେସିଆରେ ରହିଛି। This is what Biju Patnaik himself told about one of his daredevil experience with his Dakotas to Mr. Dhir, who did research on Biju and his Dakotas. ତ ଏହି ସବୁ ଏକ୍ସପିରିଏନ୍ସ ବିଷୟରେ ବିଜୁ କାହାକୁ, ନିଜର ଡେୟାରଡେଭିଲ୍ ଏକ୍ସପିରିଏନ୍ସ ବିଷୟରେ ଡାକୋଟା ସହିତ କାହାକୁ କହୁଛନ୍ତି ନା, ମିଷ୍ଟର ଧୀର, ଯିଏକି ବିଜୁ ଏବଂ ତାଙ୍କ ଡାକୋଟାଙ୍କ ବିଷୟରେ ଗବେଷଣା କରିଥିଲେ, ତାଙ୍କୁ ଏହିସବୁ ବିଜୁ ପଟ୍ଟନାୟକ ସବୁ ଗୁଡ଼ିକ ସବୁ ଗୋଟେ ଗୋଟେ ଏକ୍ସପିରିଏନ୍ସ କହୁଛନ୍ତି। ଏହି ନିମ୍ନ ମାନେ ଏବେ ଯାହା ଏକ୍ସପିରିଏନ୍ସ ଦେଇଛି, ତାହା କହୁଛନ୍ତି। ଦେଖିବା ସେଇ ଏକ୍ସପିରିଏନ୍ସଟି କ'ଣ, ଯାହା ମିଷ୍ଟର ଧୀରକୁ ବିଜୁ ପଟ୍ଟନାୟକ କହିଥିଲେ। One day Biju was inside the cockpit of one of his Dakotas and was about to fly off. ତ ବିଜୁ ପଟ୍ଟନାୟକ ନିଜର କକପିଟ୍ ମାନେ ନିଜର ଯେଉଁ ବିମାନ ପ୍ରକୋଷ୍ଠ ରହିଛି, ସେଠାରେ ବସିଥିଲେ ଏବଂ ମାନେ ଫ୍ଲାଏ କରିବାକୁ, ମାନେ ବିମାନ ଚଳାଇବା ପାଇଁ ରେଡ଼ି ହେଇକି ଅଛନ୍ତି ସେଠି। ତ ରେଡ଼ି ହେଇକି ଯେତେବେଳେ ଅଛନ୍ତି, କ'ଣ ହେଲା ସେଠି ନା, a ground staff rushed to him and said, "Sir, something is leaking from the aircraft." ଜଣେ ତାଙ୍କର ଷ୍ଟାଫ୍ ଆସିକି କହିଲେ, ଗ୍ରାଉଣ୍ଡ ଷ୍ଟାଫ୍ ଆସିକି କହିଲେ, ସାର୍, ଆପଣଙ୍କର ମାନେ ଆପଣ ଯେଉଁ ବିମାନ ଚଳାଇ ଯିବେ, ସେହି ବିମାନରେ ହିଁ କିଛି ଲିକ୍ ହେଉଛି। Biju did not bother to get down and was still in the cockpit. ତ ବିଜୁ ଏତେ ଟେନସନ୍ ନେଲେନି, ସେ କକପିଟ୍ରେ ହିଁ ରହିଲେ, ମାନେ ପୁରା ଚିଲ୍ ମାଇଣ୍ଡରେ ରହିଲେ ଯେ ଦେଖିବା କ'ଣ ହେଉଛି। He ordered the ground staff, "Get me some of the leaking thing." ତ ସେ ଗ୍ରାଉଣ୍ଡ ଷ୍ଟାଫ୍କୁ କ'ଣ ଅର୍ଡ଼ର ଦେଲେ ନା, ଯାହା ଲିକ୍ ହେଉଛି ତାହା ମୋତେ ଟିକେ ଆଣିକି ଦିଅ। The ground staff brought some. ତ ସେ ଗ୍ରାଉଣ୍ଡ ଷ୍ଟାଫ୍ ଆଣିକି ଦେଲେ, ଯାହା ଲିକ୍ ହେଉଛି ତାଙ୍କୁ ଆଣିକି ଦେଲେ। ତ ବିଜୁ କ'ଣ କଲେ? Biju tested the liquid and took off. ତ ବିଜୁ ସେହି ଯାହା ଲିକ୍ ହେଉଛି ତାହାକୁ ପରୀକ୍ଷା କଲେ ଯେ ସେ ଲିକ୍ୱିଡ଼ଟି କ'ଣ ଏବଂ ତାଙ୍କେ ସେ ବିମାନରେ ହିଁ ଉଡ଼ିକି ମାନେ ଯାହା ଯାହାରେ ଯେଉଁ ସ୍ଥାନକୁ ଯିବାକୁ ଥିଲା, ସେ ସ୍ଥାନକୁ ପଳାଇଲେ। Probably Biju must have consulted his Dakota in this regard at the time, as he considered them as living beings. ମାନେ ଏଠି କୁହାଯାଇଛି ନା, ବିଜୁ ନିଶ୍ଚୟ ନିଜର ଡାକୋଟାଙ୍କୁ କ'ଣ ପରାମର୍ଶ ଦେଇଥିବେ ନା, କିଛି ହେଇନି, ଚଳିବ, ଏମିତି ଜଷ୍ଟ ଲିକ୍ ହିଁ ତ ହେଉଛି, ଏତେ ପ୍ରୋବ୍ଲେମ୍ ନାହିଁ। ଯିଏକି ବାତ୍ୟା ସମୟରେ ଉଡ଼ିକି ପଳାଉଛି, ସେ ଜଷ୍ଟ ଏମିତି ଲିକ୍ ହେଲେ କାହିଁକି ସେ ରହିଯିବେ? ତ ଏଠି ବିଜୁ ମଧ୍ୟ ସେ କ'ଣ କହିଛନ୍ତି ନା, ବିଜୁ ନିଜ ଡାକୋଟାକୁ ଲିଭିଂ ଥିଙ୍ଗସ୍, ମାନେ ଆମେ କିପରି ମାନେ ତାଙ୍କୁ ଜଣେ ବଞ୍ଚିଲା ପରି, ବଞ୍ଚିବା ମଣିଷ ପରି, ଜୀବନ୍ତ ମାନେ ସଜୀବ ପରି ଡାକୋଟାଙ୍କୁ ଟ୍ରିଟ୍ କରୁଥିଲେ। ମାନେ ଡାକୋଟାଙ୍କୁ ଯେମିତି ବଞ୍ଚିବା ସଜୀବ ଭଳି ଟ୍ରିଟ୍ କରୁଥିଲେ। ଏବଂ ବିଜୁ ନିଶ୍ଚୟ କହିଥିବେ, ନିଜର ଡାକୋଟାକୁ ପରାମର୍ଶ ଦେଇଥିବେ, ଏଇଟା ତ କିଛି ନାହିଁ, ଲିକ୍ ହେଉନି, ଚଳିବ ବୋଲି। ଏବଂ ତାଙ୍କର ଡାକୋଟା ମଧ୍ୟ ତାଙ୍କୁ କ'ଣ କହିଥିବ ବୋଲି ଏମିତି ବିଜୁ ଭାବୁଛନ୍ତି? And his Dakota must have told him, "Nothing, let's go." ଯେତେବେଳେ ବିଜୁ ନିଜେ ଭାବିଲେ ଯେ ହଁ, କିଛି ନାହିଁ, ଆମେ ପଳେଇ ଆମେ ଯାଇପାରିବା, ତ ତାଙ୍କର ଡାକୋଟା ମଧ୍ୟ ଏପରି କ'ଣ କହିଥିବ ନା, ହଁ, କିଛି ହେଇନି, ଚାଲ ପଳେଇବା, ଏମିତି କହିଥିବ ବୋଲି ବିଜୁ ନିଜେ ନିଜ ମନରେ ଭାବିଛନ୍ତି। କାରଣ ଏୟାରକ୍ରାଫ୍ଟ ତ କେବେ କିଛି କହିବନି ନା, ଏମିତି ବିଜୁ ନିଜେ ଭାବିଛନ୍ତି। ତ ଆମେ ଏଠି କ'ଣ ପଢ଼ିଲେ ପୁରା ଲେସନ୍ଟିରେ ନା, ବିଜୁ ପଟ୍ଟନାୟକ ଏବଂ ତାଙ୍କ ଡାକୋଟା ଏକ୍ସପିରିଏନ୍ସ ବିଷୟରେ। ନା, ତାଙ୍କୁ ଡେୟାର ଡେଭିଲ୍ ଏବଂ ରିସ୍କ ଟେକର୍ ବୋଲି ତ କୁହାଯାଉଥିଲା। ଏବଂ ତାଙ୍କର ଫାର୍ଷ୍ଟ ଡାକୋଟା ତାଙ୍କେ କେଉଁଠାରୁ ଆଣିଥିଲେ? ଆମେରିକାନ୍ ଏୟାରବେସ୍, ଯାହା କେଉଁଠି ରହିଛି? କୋଲକାତା ପାଖର ପାନାଗଡ଼ରେ। ନା, ଯେତେବେଳେ ସେ ଫାର୍ଷ୍ଟ ତାଙ୍କର ଡାକୋଟା ଆଣିଲେ, ତ କ'ଣ ହେଲା ନା, ସେତେବେଳେ ବାତ୍ୟା ଆସୁଥିଲା। ତାଙ୍କ ଫ୍ରେଣ୍ଡସ୍ ତାଙ୍କୁ ମନା କଲେ, କିନ୍ତୁ ସେ କ'ଣ କହିଲେ ନା, ଏଇଟା ବିଜୁଙ୍କର ପ୍ଲେନ୍ ତ, ଏହା ତ ବାତ୍ୟାରେ ହିଁ ଉଡ଼ିବ। ଏହିପରି କହିକି ସେ ଆଣି ମଧ୍ୟ ଦେଖାଇଥିଲେ। ଏତେ ବାତ୍ୟାରେ ମଧ୍ୟ ସେ ନିଜ ଡାକୋଟାକୁ ନିଜର ଭୁବନେଶ୍ୱର ଫ୍ଲାଇଂ କ୍ଲବ୍ ପାଇଁ ଆଣିଥିଲେ ମଧ୍ୟ। ଆଉ କ'ଣ ଡାକୋଟା ସହିତ ତାଙ୍କର ଏକ୍ସପିରିଏନ୍ସ ଥିଲା ନା, ଇଣ୍ଡୋନେସିଆନ୍ ଲିଡରକୁ ଇଣ୍ଡୋନେସିଆରୁ ଇଣ୍ଡିଆକୁ ସୁରକ୍ଷିତ ସହିତ ଆଣିଥିଲେ, ଯେତେବେଳେ ଡଚ୍ ପ୍ଲେନ୍ ମାନେ ଏମାନଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ। ଏହି ସମ୍ମାନ ପାଇଁ, ମାନେ ଏହି କାମ ପାଇଁ, ଇଣ୍ଡୋନେସିଆର ସ୍ୱାଧୀନତାରେ ବିଜୁ ପଟ୍ଟନାୟକ ସାହାଯ୍ୟ କରିଥିବା ଯୋଗୁଁ ବିଜୁ ପଟ୍ଟନାୟକଙ୍କର ଗୋଟେ ଏବେ ପର୍ଯ୍ୟନ୍ତ ତାଙ୍କର ଗୋଟିଏ ଡାକୋଟାକୁ ମଧ୍ୟ ସ୍ମାରକୀ ଭାବେ ଇଣ୍ଡୋନେସିଆ ରଖାଯାଇଛି। ଏବଂ ବିଜୁ ପଟ୍ଟନାୟକଙ୍କୁ ତାଙ୍କ ସରକାର, ଇଣ୍ଡୋନେସିଆ ସରକାର ଗୋଟେ ଟାଇଟଲ୍, ଗୋଟେ ଉପାଧି ଦେଇଛନ୍ତି ଭୂମିପୁତ୍ର ବୋଲି। ଆଉ କ'ଣ ସେ ସାହାଯ୍ୟ କରିଥିଲେ ବିଜୁ ପଟ୍ଟନାୟକ ଯେଉଁ ଡାକୋଟା ଦ୍ୱାରା ନା, କାଶ୍ମୀର ଏବଂ ପାକିସ୍ତାନ ଯୁଦ୍ଧ ସମୟରେ ସେ ଇଣ୍ଡିଆନ୍ ସୋଲଜରମାନଙ୍କୁ ଯାହା ସବୁ ଆବଶ୍ୟକ ସାମଗ୍ରୀ ଥିଲା, ଯୁଦ୍ଧ ସାମଗ୍ରୀ, ତାହା ସପ୍ଲାଏ କରୁଥିଲେ। ଆଉ କ'ଣ ଗୋଟେ ଏକ୍ସପିରିଏନ୍ସ ଦେଇଛି ନା, ଥରେ ଏମିତି ବିଜୁ ପଟ୍ଟନାୟକ ଏହି ଯେଉଁ ଘଟଣାଟି ସେ କାହା ସହିତ ସେୟାର କରୁଛନ୍ତି ନା, ମିଷ୍ଟର ଧୀରକୁ ସେୟାର କରୁଛନ୍ତି। ତ କ'ଣ ନା, ବିଜୁ ପଟ୍ଟନାୟକ ଏମିତି ରେଡ଼ି ହେଉଥିଲେ ବିମାନ ଚଳାଇବା ପାଇଁ। ଜଣେ ଷ୍ଟାଫ୍ ଆସିଲେ, କହିଲେ କି ସାର୍, ଆପଣଙ୍କ ବିମାନରୁ ତ କିଛି ଲିକ୍ ହେଉଛି। ତ ବିଜୁ ମଧ୍ୟ କହିଲେ, ହଉ, କିଛି ଆଣ, ଦେଖିବା କ'ଣ ଲିକ୍ ହେଉଛି। ତ ସେ ଆଣିଲା ପରେ ସେ ଷ୍ଟାଫ୍ ଜଣକ ବିଜୁ ଟେଷ୍ଟ କଲେ ଏବଂ ସେ ବିମାନରେ ବସିକି ପଳେଇଲେ। ତ ଏଠି ବିଜୁ ପଟ୍ଟନାୟକ ଭାବୁଛନ୍ତି ଯେ ହଁ, ଏଇଟା ତ କିଛି ନାହିଁ, ନିଜର ମାନେ ଜଷ୍ଟ ନର୍ମାଲ୍ ଥିଙ୍ଗ, ଏମିତି ଏତେ କିଛି ନାହିଁ। ତ ବିଜୁ ପଟ୍ଟନାୟକ ନିଜର ଡାକୋଟାକୁ ଗୋଟେ ସଜୀବ ଭଳି ମାନୁଥିଲେ ଏବଂ ତାଙ୍କ ଡାକୋଟା ମଧ୍ୟ ସେତେବେଳେ କ'ଣ କହିଥିବ, ନାଇଁ, କିଛି ହେଇନି, ଆମେ ତ ଯାଇପାରିବା, ଏମିତି ମଧ୍ୟ ହେଇଥିବ ବୋଲି ବିଜୁ ପଟ୍ଟନାୟକ ନିଜ ମାଇଣ୍ଡରେ ହିଁ ଏମିତି ଭାବିଛନ୍ତି। ଏଇଠି ବିଜୁ ପଟ୍ଟନାୟକଙ୍କର ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ସବୁ ଥିଲା ଡାକୋଟା ସହିତ। ତ ଏଠି ତ SCP 1, SCP 2 ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ରହିଛି, ତାହା ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ଟି ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କର ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଆସିଯିବ। ଯଦି ଅନ୍ୟ କୌଣସି ବିଷୟର ଏହିପରି ଏକ୍ସପ୍ଲାନେସନ୍, କ୍ୱେଶ୍ଚିନ୍ ଆନ୍ସର୍ସ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି। ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।